ଦେଖନ୍ତୁ, ଆକ୍ସନ୍ ମୋଡ଼୍ର କଥା ଯେଉଁ ଆପଣ କହିଲେ ଅରବିନ୍ଦ ପାଢ଼ୀଙ୍କର, ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀଙ୍କର ଶ୍ରୀମନ୍ଦିର ପ୍ରଶାସନକୁ ନେଇ ପୂର୍ବ ଅଭିଜ୍ଞତା ରହିଛି। ସେ ବିଭିନ୍ନ ସେବାୟତ ହେଉ ବା ଶ୍ରୀମନ୍ଦିର ସହିତ ସମ୍ପର୍କିତ, ଶ୍ରୀମନ୍ଦିର ପ୍ରଶାସନ ସହିତ ସମ୍ପର୍କିତ ବିଭିନ୍ନ ବ୍ୟକ୍ତି ଓ ସଂଗଠନଙ୍କର ସେ ଜାଣିଛନ୍ତି କ'ଣ କେଉଁଠି ସମସ୍ୟା ରହୁଛି, କେମିତି କହିଲେ କ'ଣ ହେବ। ହିଜ୍ ଏ ଗୁଡ଼୍ ମ୍ୟାନେଜର। ହଁ, ସେ କେମିତି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଏ, କେମିତି ପରିସ୍ଥିତିକୁ ସାଙ୍ଗରେ ନେଇକରି ସମସ୍ତଙ୍କୁ ଗୋଟେ କାମ କରିହେବ, ସେ ତାଙ୍କୁ ସେଇ ଯେଉଁ ଟିମ୍ ଏଫର୍ଟ ଟିମ୍ ସ୍ପିରିଟ୍ରେ କାମ ସେ କରନ୍ତି, ଆଶା କରାଯାଉଥିଲା ସେ ନିହାତି ଭାବରେ। ହଁ, ଯାହା ଆଶା କରାଯାଉଥିଲା ପ୍ରଥମ ଦିନରୁ ସେ କାର୍ଯ୍ୟ ତାଙ୍କର ଆରମ୍ଭ କରିଦେଇଛନ୍ତି। ରଥଯାତ୍ରାରେ ଯେଉଁ ଶ୍ରୀ ପହଣ୍ଡି ବେଳେ ଯେଉଁ ଠାକୁରଙ୍କର ଯେଉଁ ଘଟଣା ଘଟିଲା ତାକୁ ନେଇ ତ ଭିତରେ ତଦନ୍ତ ଚାଲିଛି, କିନ୍ତୁ ତତ୍କାଳ କୌଣସି ଯେମିତି ଆଉ ଯେଉଁ ପହଣ୍ଡି ଏବେ ହେବ କି ଠାକୁର ନୀଳାଦ୍ରି ବିଜେ କଲାବେଳକୁ ଯେଉଁ ପହଣ୍ଡି ହେଇକି ତଳକୁ ଯିବ, ମାନେ ଶ୍ରୀମନ୍ଦିରକୁ ଯିବେ, ସେ ସମୟରେ ଯେମିତି କିଛି ଆଉ ଅଘଟଣ ନ ଘଟେ ସେ ପ୍ରତିକାର ବ୍ୟବସ୍ଥା ରୂପକ ଦୁଇଟି ଜିନିଷ କହିଛନ୍ତି। ରଥକୁ କୌଣସି ସେବାୟତ ମୋବାଇଲ ଧରିକି ଯିବେନି। ଆଉ ଗୋଟେ କଥା କହିଛନ୍ତି, ଅଣସେବାୟତ ଯେଉଁମାନଙ୍କର ସେବା ନାହିଁ, ସେବାୟତ ବି ହେଇଥିଲେ ମଧ୍ୟ ଯଦି ସେବା ନଥିବ ଆପଣ ରଥକୁ ଚଢ଼ିପାରିବେ ନାହିଁ। ଏଇ ଯେଉଁ ଦୁଇଟି ଜିନିଷ ହେଲା, ତାଦ୍ୱାରା କ'ଣ ହେବ, ଦୁଇଟା ବଡ଼ ଜିନିଷ ହେବ। ଗୋଟେ ହେଲା ବିଶୃଙ୍ଖଳା ରୋକି ହେଇଯିବ, ଅଣସେବାୟତଙ୍କର ଉପସ୍ଥିତି ନ ରହିଲେ ଗୋଟେ ଭିତରେ ଯେଉଁ ବିଶୃଙ୍ଖଳା ଅଧିକ ଲୋକଙ୍କୁ ନେଇକି ହେଉଥିଲା ସେଟାକୁ ରୋକି ହେବ। ଦ୍ୱିତୀୟରେ ଯେଉଁ ଅସତର୍କତା ଅଭିଯୋଗ ଆସୁଛି ସେବାୟତମାନଙ୍କ ବିରୁଦ୍ଧରେ, ମୋବାଇଲ ଧରିକିରି କରୁଥିଲେ, ମୋବାଇଲରେ କରୁଥିଲେ, ମୋବାଇଲ ମୋବାଇଲକୁ ଫଟୋ ଫଟୋ ସେଲ୍ଫି, ଏଇ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗ ମଧ୍ୟ ଆଉ ରହିବ ନାହିଁ। ତେଣୁ ଏଇ ଯେଉଁ ଦୁଇଟି ପଦକ୍ଷେପ ନେଇଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟ, ନିହାତି ଭାବରେ ଏଇଟାକୁ ଆମେ କହିବା ନିହାତି ଆକ୍ସନ୍ ମୋଡ଼୍ରେ ଏଇଟା ସେ ଆସିଯାଇଛନ୍ତି। ଆଉ ଆକ୍ସନ୍ ମୋଡ଼୍ରେ ମାନେ ଯେ ସେମିତି ଆଗ୍ରେସିଭଲି ନୁହେଁ, ଗୋଟେ ସମସ୍ତଙ୍କୁ ସହମତି ଭିତ୍ତିରେ ସମସ୍ତଙ୍କ ମନକୁ ନେଇକରି କେମିତି କାମ କରାଯିବ ସେ ସେଇ ଭିତରେ କାମ ଆରମ୍ଭ କରିଛନ୍ତି। ଆଉ ଏଇ ଯେଉଁ ଦୁଇଟି ନିଷ୍ପତ୍ତି ପ୍ରତି ସମସ୍ତଙ୍କର ସହମତି ବି ରହିଛି।